ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, ଆପଣଙ୍କ ଜୀବନରେ ଏତେ ଦୁଃଖ କାହିଁକି ମିଳିଥାଏ? ଆପଣ ଯାହାକୁ ଭଲ ପାଇଥାନ୍ତି ତାହାଙ୍କ ଠାରୁ କାହିଁକି ଆପଣଙ୍କୁ ଧୋକା ମିଳିଥାଏ? ଏବଂ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କ ଜୀବନରେ ଆପଣ କାହିଁକି ଆଗେଇ ପାରୁନାହାନ୍ତି? କେଉଁ ଗ୍ରହର ଅଶୁଭ ପ୍ରଭାବ ଆପଣଙ୍କ ଜାତକରେ ପଡ଼ୁଥିବା ଯୋଗୁଁ ଆପଣଙ୍କୁ ଯାହା ଆପଣ ଯାହା ଚାହୁଁଛନ୍ତି ଆପଣ ତାହା ପ୍ରାପ୍ତି କରିପାରୁନାହାନ୍ତି? କାରଣ କ'ଣ ଏବଂ କେଉଁ ଗ୍ରହକୁ ଶାନ୍ତ କରିବା ଉଚିତ ଯେଉଁଦ୍ୱାରା ଆପଣଙ୍କର ଭାଗ୍ୟରେ ଆପଣ ଯାହା କିଛି ଚାହୁଁଛନ୍ତି ତାହା ସବୁକିଛି ପାଇପାରିବେ ଏବଂ ତା ସହ ଆପଣଙ୍କ ଜୀବନ ଗୋଟେ ସଫଳତାର ଜୀବନ ହୋଇପାରିବ ଏବଂ ଆପଣଙ୍କର ସବୁ ପ୍ରକାର ଚିନ୍ତା, କଷ୍ଟ, ଦୁଃଖଟା ଦୂର ହୋଇପାରିବ। କର୍କଟ ରାଶି, ରାଶିର ଅଧିପତି ଚନ୍ଦ୍ରମା। କର୍କଟ ରାଶି ବେଳେ ଗୋଟେ କଥା ଜାଣି ରଖନ୍ତୁ, ସବୁ ଜାଗାରେ ଆପଣ ସାଙ୍ଗ ଖୋଜିବା ବନ୍ଦ କରନ୍ତୁ। ସବୁ ଜାଗାରେ ଯିବା ଜାଗାରେ ଗୋଟେ ଫ୍ରେଣ୍ଡସିପ୍ଟା ମିଳିଗଲେ ଭଲ ହୁଅନ୍ତା, କିମ୍ବା ଯିବା ଜାଗାରେ କି ଗୋଟେ ଭଲ ମିଳିଗଲେ ସାଙ୍ଗସାଥି ତ ବହୁତ ବଢ଼ିଆ ହୁଅନ୍ତା। ବହୁତ ପ୍ରକାର ଭାବିଥାନ୍ତି, ଗର୍ଲଫ୍ରେଣ୍ଡ ମଧ୍ୟ ମିଳିଗଲେ ଭଲ ହୁଅନ୍ତା, ବୟଫ୍ରେଣ୍ଡ ମଧ୍ୟ ମିଳିଗଲେ ଭଲ ହୁଅନ୍ତା, ଏମିତି ଯେଉଁ ଭାବିବା କେହି ଗୋଟେ ସ୍ନେହମୟ ବ୍ୟକ୍ତି ମୋତେ ମିଳିଗଲେ ଭଲ ହୁଅନ୍ତା, କେଉଁଠି ନା କେଉଁଠି ସେମାନେ ହିଁ ଆପଣଙ୍କ ଲାଇଫରେ ଆସି ଆପଣଙ୍କୁ ଧୋକା ଦେଇଥାନ୍ତି। ଭିଡ଼ିଓର ଆଗକୁ ବହୁତ କିଛି ଅଛି ଆପଣଙ୍କ ବିଷୟରେ ସତ୍ୟତା ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତିକାର କ'ଣ କରାଯିବା ଉଚିତ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଏହି ଭିଡ଼ିଓ ଭଲସେ ଦେଖନ୍ତୁ, ହୁଏତ ଏହି ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କ ଭାଗ୍ୟ ନିଜ ଆଖି ସାମ୍ନାରେ ବଦଳିବାକୁ ଲାଗିବ ଏବଂ ଭାଗ୍ୟରେ ଯାହା ବି ଥିବ ତାହା ଯେଉଁ ଆପଣଙ୍କୁ ମିଳୁନାହିଁ ତାହା ମଧ୍ୟ ମିଳିବାକୁ ଲାଗିବ। ତେଣୁ ଯିବା ଜାଗାରେ କର୍କଟ ରାଶି ବେଳେ ସାଙ୍ଗ ଖୋଜିବା ବନ୍ଦ କରନ୍ତୁ ଏବଂ ସେମାନେ ହିଁ ଆପଣଙ୍କୁ ଧୋକା ଦେଇଥାନ୍ତି, ଏ କଥା ଭଲସେ ବୁଝିଯାଆନ୍ତୁ। ଦିନେ ଦୁଇ ଦିନ କିଛି ଦିନ କଥା ହୁଅନ୍ତି, ତାପରେ ଯେମିତିକି ସେମିତି ଆପଣଙ୍କୁ ଧୋକା ହିଁ ମିଳିଥାଏ ଏବଂ ଆପଣଙ୍କ ଜୀବନରେ ଥରେ ଧୋକା ନୁହେଁ, ଦ୍ୱିତୀୟ ଥର ନୁହେଁ, ବହୁତ ଥର ଧୋକା ମିଳିଥାଏ, ଏହା ମଧ୍ୟ ସତ୍ୟ ଅଟେ। ଆଉ ଯିଏ ବି ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତି ନା, ତାଙ୍କ ଠାରୁ କିଛି ନା କିଛି ଗୋଟେ କମି ଆପଣ ନିଶ୍ଚିତ ଭାବରେ ବାହାର କରିଦେଇଥାନ୍ତି, କିଛି ନା କିଛି ଗୋଟେ କମି, ତା'ର ବ୍ୟବହାର ଭଲ ନଥିଲା କିମ୍ବା ସେ କ'ଣ ଏମିତି କଥାବାର୍ତ୍ତା ହେଉଛି। ଦେଖନ୍ତୁ, ସମସ୍ତେ ଆପଣଙ୍କ ପରୀକ୍ଷା ପରଫେକ୍ଟ ନଥାନ୍ତି, କାରଣ ଆପଣ ଚନ୍ଦ୍ରମାଙ୍କ ରାଶି, ଆପଣ ଭାବନ୍ତି କି ଆପଣ ହିଁ ସବୁଠାରୁ ବେଷ୍ଟ ବୋଲି। ଆପଣ ମନରୁ ଏମିତି କାହା ପ୍ରତି ଅନ୍ୟାୟ ଅତ୍ୟାଚାର ନ ଭାବିଲେ ମଧ୍ୟ କେଉଁଠି ନା କେଉଁଠି କମି ବାହାର କରିଦେବା, ସେଇଟା ଆପଣ କିଛି ଲୋକଙ୍କ ମଝିରେ ଟାର୍ଗେଟରେ ମଧ୍ୟ ପଳାଇ ଆସିଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। କଥାଟା କ'ଣ ଭଲସେ ବୁଝନ୍ତୁ ଯେଉଁଦ୍ୱାରା ଆପଣ ଜାଣିପାରିବେ। ତେଣୁ ସମସ୍ତଙ୍କ ଠାରୁ କିଛି ନା କିଛି କମି ବାହାର କରିବା ଟିକେ ବନ୍ଦ କରନ୍ତୁ ଏବଂ ତା ସହ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ଉପାୟ କରାଯିବା ଉଚିତ, ଯେଉଁଟାକି ଧନ ଆପଣଙ୍କର ବଢ଼ିବ, ମାନ ସମ୍ମାନ ବଢ଼ିବ। କର୍କଟ ରାଶି ବେଳେ ଜୀବନରେ ବହୁତ ପରିଶ୍ରମ କରନ୍ତି କିନ୍ତୁ ଶେଷରେ ଧୋକା ମିଳିଥାଏ, ସେ ପରିଶ୍ରମ ଅନୁସାରେ ଫଳଟା ମିଳିନଥାଏ। ଭଲ ନାମ, ଭଲ ଟଙ୍କା ପଇସା କମେଇବାର ପରିଶ୍ରମ ସେମାନେ କରିଥାନ୍ତି କିନ୍ତୁ ତା ସହ ବିଚାର ମଧ୍ୟ ନିହାତି ଆବଶ୍ୟକ, ନିଜର ବିଚାରଟାକୁ ଠିକ୍ ରଖନ୍ତୁ। ଦେଖନ୍ତୁ, ଚନ୍ଦ୍ରମାଙ୍କ ରାଶି ହୋଇଗଲେ ମାନେ ନିଜର ମନର କାରକ ହେଉଛନ୍ତି ଚନ୍ଦ୍ରମା, କିନ୍ତୁ ଆପଣଙ୍କ ରାଶିର ଅଧିପତି ଚନ୍ଦ୍ରମା ଥିଲେ ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କ ମନରେ ନେଗେଟିଭ୍ ଥଟ୍ସ ମଧ୍ୟ ଆସିଥାଏ, ଏହା ସତ୍ୟ ଅଟେ।
ନିଜର ଡିସିଜନ ନିଜେ ନେବାକୁ ଚେଷ୍ଟା କରନ୍ତୁ। ନିଜର ଡିସିଜନର ଚାବିକାଠି ଅନ୍ୟ କାହା ହାତରେ ଦିଅନ୍ତୁ ନାହିଁ, କାରଣ ଆପଣ ଚନ୍ଦ୍ରମାଙ୍କ ରାଶି ଅଟନ୍ତି, ତେଣୁ ନିଜର ଡିସିଜନଟା ଭଲ ହିଁ ରହିଥାଏ। ଏହା 100 ନୁହେଁ 1000% ସତ୍ୟ ଅଟେ। ତେଣୁ ନିଜର ଡିସିଜନର ଚାବିକାଠି ଅନ୍ୟ କାହାକୁ ଦିଅନ୍ତୁ ନାହିଁ, ପର କଥାରେ ପଡ଼ନ୍ତୁ ନାହିଁ, ସାଙ୍ଗସାଥି ଖୋଜିବା ବନ୍ଦ କରନ୍ତୁ, ନିଜର ଟ୍ୟାଲେଣ୍ଟ ମାଧ୍ୟମରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆପେ ଆପେ ସବୁ ଆସି ଆପଣଙ୍କ ସହ ମିଶିବାକୁ ଲାଗିବେ। ଯିଏ ଆପଣଙ୍କ ପାଇଁ ଭଲ ସେ ନିଜେ ଆସିବେ, ଆପଣଙ୍କ ସହ ମିଶିବେ, ଏବଂ ଆପଣ ସାଙ୍ଗସାଥି ଖୋଜିକି ନିଜର ସମୟ ନଷ୍ଟ କରିବା ଏବଂ ତା ସହ ନିଜକୁ ନିଜର ଇମେଜ୍ ଉପରେ ଗୋଟେ କଳଙ୍କ ଲଗାଇବା ବନ୍ଦ କରନ୍ତୁ। କାରଣ ଯେଉଁମାନେ ଆପଣଙ୍କ ଲାଇଫରେ ଆସିଥାନ୍ତି ସେମାନେ ହିଁ କଳଙ୍କ ଲଗାଇଥାନ୍ତି, କିନ୍ତୁ ଆପଣ ବିନା ଖୋଜିକି କାହା ପଛରେ ନ ପଡ଼ିକି ଯିଏ ଆପଣଙ୍କ ଲାଇଫକୁ ଆସିଥାନ୍ତି ସେ ଆପଣଙ୍କ ପାଇଁ ଭଲ ହୋଇଥାଏ। ଏହା ମଧ୍ୟ ସତ୍ୟ ଅଟେ, ଲେଖିକି ରଖନ୍ତୁ। ଏବଂ ନିଜର ଟ୍ୟାଲେଣ୍ଟ ମାଧ୍ୟମରେ ଯଦି ଆପଣ ଆଗକୁ ବଢ଼ିବେ ସବୁ ଆସି ମିଶିବାକୁ ଲାଗିବେ। ଜୀବନରେ ଆପଣ ଯାହା ବି ବ୍ୟବହାର କରୁଛନ୍ତି କିନ୍ତୁ ରୂପାର ଅଧିକ ବ୍ୟବହାର କରନ୍ତୁ। ରୂପା ଜିନିଷ ବ୍ୟବହାର କରିବା ଆପଣଙ୍କ ପାଇଁ ଭଲ। ରୂପାର ପାଉଁଜି ପିନ୍ଧିବା, ରୂପାର ବଳା ପିନ୍ଧିବା, ରୂପାର ମୁଦି ପିନ୍ଧିବା, ରୂପାର ଚେନ୍ ପିନ୍ଧିବା, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ରୂପାର ଯଦି ଆପଣ ଅଛି ଆପଣଙ୍କ ପାଖରେ ସେଇ ଅନୁସାରେ କ୍ଷମତା ଅଛି, ତ ଆପଣ ରୂପାର ଗ୍ଲାସରେ ପାଣି ମଧ୍ୟ ପିଇପାରନ୍ତି, ବହୁତ ବଢ଼ିଆ। ପୂଜା ସାମଗ୍ରୀ ମଧ୍ୟ ରୂପାର ଥାଳି, ଭୋଗ ଥାଳି ମଧ୍ୟ ୟୁଜ୍ କରିପାରନ୍ତି। ରୂପାର ଜିନିଷ ୟୁଜ୍ କରିବା ଆପଣଙ୍କ ଜୀବନରେ ବହୁତ ଶୁଭ ଅଟେ। ଯଦି ଆପଣଙ୍କ ପାଖରେ ନାହିଁ, ଛୋଟ ମୁଦି ମଧ୍ୟ ଧାରଣ କରିପାରନ୍ତି। ଏମିତି ନୁହେଁ କି ସବୁକିଛି ଜୀବନରେ ରୂପା ମାନେ ଯଦି କ୍ଷମତା ଅଛି ତ କରିପାରନ୍ତି, ଯଦି ଆପଣଙ୍କ ପାଖରେ ଏତେ ସକ୍ଷମ ନାହିଁ ତାହେଲେ ଠିକ୍ ଅଛି, ଛୋଟ ମୁଦିଟେ ମଧ୍ୟ ଧାରଣ କରନ୍ତୁ, ରୂପାର ନିଶ୍ଚିତ ଭାବରେ ଧାରଣ କରନ୍ତୁ, ଆପଣଙ୍କ ପାଇଁ ଭଲ। କୌଣସି ଶୁଭ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଜୀବନରେ କିଛି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ ଗୋଟେ କଥା ଜାଣି ରଖନ୍ତୁ କର୍କଟ ରାଶି ବେଲେ, ଏଇଠି ରହିଲେ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ କଥାଟା, ଶନିବାର ଦିନ କରନ୍ତୁ ନାହିଁ। ଏହା ଅନ୍ୟ ରାଶିରେ ମଧ୍ୟ ଥାଏ କିନ୍ତୁ ଆପଣଙ୍କ ରାଶି ପାଇଁ ଶନିବାର ଦିନ ବହୁତ ଅଶୁଭ ନେଗେଟିଭ ପ୍ରଭାବ ପଡ଼ିଥାଏ। ଯଦି ଶୁଭ କାର୍ଯ୍ୟ କରିବେ ତ କାମ ହିଁ ବନିବ ନାହିଁ, କିମ୍ବା କୌଣସି ସେଦିନ ଯଦି ଘରୁ ଟ୍ରାଭେଲ ପାଇଁ ଯିବାର ଅଛି ତ ଯାଆନ୍ତୁ ନାହିଁ, ଶନିବାର ଦିନ ଆପଣଙ୍କ ପାଇଁ ଭଲ ନାହିଁ, କାରଣ ଶନିଦେବଙ୍କ ନେଗେଟିଭ ପ୍ରଭାବ କର୍କଟ ରାଶି ଉପରେ ପଡ଼ି ହିଁ ଥାଏ। ଯଦି ଆପଣଙ୍କ ଜାତକରେ ଯଦି ଶନିଦେବଙ୍କ ସ୍ଥିତି ଭଲ ରହିଥାଏ ତଥାପି ନେଗେଟିଭ ପ୍ରଭାବ ପଡ଼ିଥାଏ, କିନ୍ତୁ 50% ଏତେ ଅଧେ ପଡ଼ିଥାଏ। କିନ୍ତୁ ଯଦି ଜାତକରେ ଶନିଦେବଙ୍କ ସ୍ଥିତି ହିଁ ଭଲ ନଥାଏ ଏବଂ କର୍କଟ ରାଶି ବୋଲି ତାହା ଥାନ୍ତି, ତ 100% ପଡ଼ିଥାଏ ନେଗେଟିଭ ପ୍ରଭାବ। ତେଣୁ ଶନିବାର ଦିନ କୌଣସି କାମ ଆରମ୍ଭ କରିବା, ଶୁଭ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ଅଶୁଭ ଅଟେ, ଏବଂ ଆପଣ ନିଜର ଭବିଷ୍ୟତ ଉପରେ ତ ଚିନ୍ତା କରିଥାନ୍ତି, ଯେବେ ମ୍ୟାରେଜ୍ ହୋଇଥାନ୍ତି ତ ଆପଣଙ୍କର ସନ୍ତାନକୁ ନେଇ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିଥାଏ, ଏହା ମଧ୍ୟ ସତ୍ୟ ଅଟେ। ସନ୍ତାନକୁ ନେଇ ସଂଘର୍ଷ, ତାଙ୍କ ଫ୍ୟୁଚରକୁ ନେଇ ଟିକେ ଆପଣଙ୍କର ଚିନ୍ତା ବଢ଼ିଥାଏ, ତାଙ୍କୁ କେମିତି ଆଗକୁ ବଢ଼େଇବା, କ'ଣ କରିବା, ଏବଂ ଟିକେ ଯେମିତି ବୟସ ହେଉ ହେଉ ଦେଖିବେ କର୍କଟ ରାଶି ବୋଲି ନିଶ୍ଚିତ ଭାବରେ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ସନ୍ତାନକୁ ନେଇ ଆପଣଙ୍କ ଜୀବନରେ ଟିକେ ଅଧିକ ସଂଘର୍ଷ ହିଁ ଥାଏ, ଏବଂ ସେଇଟା ଯେମିତି କେବେ ସଂଘର୍ଷ, ସନ୍ତାନଙ୍କର ବ୍ୟବହାର ଭଲ ନାହିଁ ବୋଲି ଆପଣଙ୍କ ମନରେ ଚିନ୍ତା ଲାଗିପାରେ, ନଚେତ୍ ସନ୍ତାନ ହେଉନାହିଁ ବୋଲି ସେଥିପାଇଁ ସଂଘର୍ଷ, କିଛି ନା କିଛି ସନ୍ତାନକୁ ନେଇ ହିଁ ଆପଣଙ୍କ କିଛି ନା କିଛି ପୀଡ଼ା ଲାଗି ହିଁ ଥାଏ। ଶନିଦେବଙ୍କ ନେଗେଟିଭ ପ୍ରଭାବ ମଧ୍ୟ ଆପଣଙ୍କର ଜାତକରେ ପଡ଼ିଥାଏ, ଅର୍ଥାତ୍ ଆପଣଙ୍କ ରାଶିରେ ପଡ଼ିଥାଏ,
ତାଙ୍କୁ ସନ୍ତୁଷ୍ଟ କରି ରଖନ୍ତୁ। ତାଙ୍କୁ କେମିତି ସନ୍ତୁଷ୍ଟ କରିବେ? ଅସ୍ତ ଗଛରେ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ। ଶନିଦେବଙ୍କୁ ଦେଖନ୍ତୁ, ଯେତେ ଯାହା ଆପଣ ପୂଜା କଲେ ମଧ୍ୟ ଶନିଦେବଙ୍କୁ ପ୍ରସନ୍ନ କରିବାଟା ଭୁଲି ଯାଆନ୍ତୁ ନାହିଁ। ଏବଂ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଶନି ମେଳା କରନ୍ତୁ, ଯଦି ଆପଣ କର୍କଟ ରାଶିରେ ଅଟନ୍ତି। ଶନି ମେଳା କରିବା ଆପଣଙ୍କର, ଦେଖନ୍ତୁ ଚାକିରି ଯଦି ମିଳୁନାହିଁ ଚାକିରି ମିଳିବାକୁ ଲାଗିବ। ଆପଣଙ୍କୁ ଯଦି ଧନଜନିତ ସମସ୍ୟା ଲାଗି ରହୁଛି ଧନ ଆସିବାକୁ ଲାଗିବ। ନିଶ୍ଚିତ ଭାବରେ ଶନି ମେଳା କରନ୍ତୁ ଏବଂ ଶନିଦେବଙ୍କୁ ପ୍ରସନ୍ନ କରି ସବୁବେଳେ ରଖିବାକୁ ଚେଷ୍ଟା କରନ୍ତୁ। ଅସ୍ତ ଗଛର ପୂଜା କରନ୍ତୁ, ଓମ୍ ଶନି ଶନିଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଅସ୍ତ ଗଛର ପରିକ୍ରମା କରନ୍ତୁ, ତେବେ ଯାଇ ଆପଣଙ୍କ ଜୀବନରେ ଯେଉଁ ମାନେ ଆପଣଙ୍କ ଫ୍ୟୁଚର ନେଇ କିମ୍ବା ଆପଣ ଯେଉଁ ଆଗକୁ କିଛି ବଢ଼ିପାରୁନାହାନ୍ତି, କି ଗୋଟେ ତନ୍ତ୍ରମନ୍ତ୍ର ଯୋଗ ଦେଇଛନ୍ତି ବୋଲି ଆପଣଙ୍କୁ ଲାଗେ, ତାହା ମଧ୍ୟ ଦୂର ହେବ। ଏବଂ ଆପଣଙ୍କ ଯଦି ଲଭ୍ ରିଲେସନ୍ଟା ଯଦି ଖରାପ ହେଉଛି, ଲଭ୍ ରିଲେସନ୍ରେ ସବୁବେଳେ ଧୋକା ମିଳୁଛି, ଆପଣ ଯାହାକୁ ପସନ୍ଦ କରୁଛନ୍ତି ପୁରା ହୃଦୟରୁ ଚାହୁଁଛନ୍ତି, ସେ ଆପଣଙ୍କ କଥା ବୁଝୁନାହାନ୍ତି, ତାହା ମଧ୍ୟ ସେହି କଷ୍ଟ ବାଧାବିଘ୍ନ ମଧ୍ୟ ଦୂର ହେବ। ଏବଂ ଏମିତି ବି ଆପଣଙ୍କର ତ ବର୍ତ୍ତମାନ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି, କିନ୍ତୁ ତାହା ସମାପ୍ତ ହେବ 2025 ମାର୍ଚ୍ଚ ମାସରେ ନିଶ୍ଚିତ ଭାବରେ ତାହା ସମାପ୍ତ ହୋଇଯିବ। ତଥାପି ସମାପ୍ତ ହୋଇଗଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଶନିଦେବଙ୍କୁ ପ୍ରସନ୍ନ କରି ରଖିବା ଉଚିତ। ଏବଂ ଆପଣ ବିନା ମତଲବରେ ବ୍ଲେମ୍ ମଧ୍ୟ ହୋଇଥାନ୍ତି, ଏବଂ ବେଳେବେଳେ ତ ଏମିତି ବି ହୋଇଥାଏ ଆପଣଙ୍କ ନାଁରେ କେସ୍ ମଧ୍ୟ ହୋଇଯାଇଥାଏ, ତ ଆପଣ ନିଜେ ବୁଝିପାରୁଥିବେ ଯେଉଁମାନେ କର୍କଟ ରାଶି ବାଲେ ଅଟନ୍ତି, ଆପଣଙ୍କ ଜୀବନରେ କିଛି ନା କିଛି ଗୋଟେ କଳଙ୍କ ଲାଗି ହିଁ ରହିଥାଏ, ତ ଏସବୁ ସମସ୍ୟା ମଧ୍ୟ ଦୂର ହେବ ଯଦି ଆପଣ ଶନିଦେବଙ୍କୁ ପ୍ରସନ୍ନ କରି ରଖିବେ। ଏବଂ ଶନିବାର କିଛି ଦାନ କରନ୍ତୁ, ଶନିବାର ଦିନ ଆପଣ ଚାହିଁଲେ କଳା ରଙ୍ଗର ବସ୍ତ୍ର, ଚପଲ କିମ୍ବା ଅସହାୟ ଲୋକଙ୍କୁ କିଛି ଟଙ୍କା ପଇସା ଦାନ କରିପାରନ୍ତି, ବୁକ୍ସ ଦାନ କରିପାରନ୍ତି, ପେନ୍ ଦାନ କରିପାରନ୍ତି, ଯେତିକି ମାନେ ଆପଣଙ୍କୁ ଇଚ୍ଛା ହେଉଛି ଯାହା ଯେତିକି ଦାନ କରିବାର ଅଛି ତାହା ଆପଣ ଦାନ କରିପାରନ୍ତି, ଏହା କଲେ ଆପଣଙ୍କ ପାଇଁ ଭଲ। ଏବଂ ସୋମବାର ହେଲେ ଶିବ ମନ୍ଦିର ଯିବା ଆରମ୍ଭ କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୋମବାର ଶିବ ମନ୍ଦିର ଯିବା ନିହାତି ଜରୁରୀ, ଏବଂ ତା ସହ ଶନିଦେବଙ୍କୁ ପ୍ରସନ୍ନ କରି ରଖିବା ମଧ୍ୟ ନିହାତି ଜରୁରୀ। ଏହି ଦୁଇଟା ଆପଣଙ୍କ ଲାଇଫରେ ନିହାତି ଜରୁରୀ ଫ୍ରେଣ୍ଡସ୍, ଜୀବନରେ ଆଗକୁ ଯଦି ବଢ଼ିବାକୁ ଚାହୁଁଛନ୍ତି ତ ଏହି ଦୁଇଟି ପ୍ରତିକାର ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଛି ଆପଣଙ୍କ ରାଶି ପାଇଁ, ଏବଂ ଏହା ଚନ୍ଦ୍ରବଣନ ଉପରେ ଆଧାରିତ, ତେଣୁ ଏହି ଦୁଇଟି ପ୍ରତିକାର ଆପଣଙ୍କ ଜୀବନ ବଦଳେଇ ଦେଇପାରିବ। ଏବଂ ନିଶ୍ଚିତ ଭାବରେ ଆପଣ ସନ୍ଧ୍ୟା ସମୟରେ ତ ନିଶ୍ଚିତ ଆପଣ ଚନ୍ଦ୍ରଦେବଙ୍କୁ ତ ଦର୍ଶନ କରୁ ହିଁ ଥିବେ, ତାଙ୍କୁ ଯେବେ ଆପଣ ଦେଖୁଥିବେ ସନ୍ଧ୍ୟା ସମୟରେ ତ ନିଶ୍ଚିତ ତାଙ୍କୁ ଗୋଟେ ପ୍ରଣାମ କରନ୍ତୁ, ତ ଭଲ। ଏସବୁ ଛୋଟ ଛୋଟ ଉପାୟ, ବହୁତ ସହଜ ଉପାୟ, ପ୍ରତ୍ୟେକ ଦିନ ଆମ ନିତ୍ୟ କାର୍ଯ୍ୟରେ ଆମେ ୟୁଜ୍ କରିପାରିବା ଏସବୁ ଉପାୟ, ତ ବହୁତ ସରଳ ଉପାୟ ଆପଣଙ୍କ ପାଇଁ ବଢ଼ିଆ ରହିଛି, ଆପଣଙ୍କ ଭାଗ୍ୟର ମାନେ ଗୋଟେ ବଡ଼ ପରିବର୍ତ୍ତନ ଆଣିବା ପାଇଁ, ଆପଣଙ୍କ ଜୀବନର କଷ୍ଟଟା ଦୂର କରିବା ପାଇଁ। ଏବଂ କଳା ରଙ୍ଗ ଟୋଟାଲି ଧାରଣ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ସ୍କାଏ କଲର୍, ଅନ୍ୟ କୌଣସି କଲର୍ ବି ଆପଣ ଧାରଣ କରିପାରନ୍ତି, ପିଙ୍କ କଲର୍, ଲାଇଟ୍ ପିଙ୍କ, ରେଡ଼୍ କଲର୍ ଏସବୁ ମଧ୍ୟ ଧାରଣ କରିପାରନ୍ତି, କିନ୍ତୁ କଳା ରଙ୍ଗ କର୍କଟ ରାଶି ବାଲି ପାଇଁ ଶୁଭ ନୁହେଁ। କଳା ରଙ୍ଗ ଧାରଣ କରିବେ ଯେଉଁ ଦିନ, ସେଦିନ ହିଁ କଳି ଝଗଡ଼ା ହେବ ହିଁ ହେବ, ଏହା ସତ୍ୟ ଅଟେ। ଯାହା ସହିତ ମଧ୍ୟ ହେଉନା କାହିଁ, ନିଜ ମାତାଙ୍କ ସହିତ ହେଉନା, ନିଜର ବାପାଙ୍କ ସହିତ ହେଉନା, ନିଜର ଭାଇ ଭଉଣୀଙ୍କ ସହ ହେଉନା କାହିଁ, କଳି ଝଗଡ଼ା ନିଶ୍ଚିତ ଭାବରେ ହୋଇଥାଏ।
ଏବଂ କର୍କଟ ରାଶି ହେଲେ ନିଜ ପରିବାରକୁ ବହୁତ ଭଲ ପାଇବା ଦେଇଥାନ୍ତି, ତାଙ୍କୁ ବହୁତ ସାରା ସାହାଯ୍ୟ ମଧ୍ୟ କରିଥାନ୍ତି। ଏମାନଙ୍କ ହାତରେ ଯଦି କିଛି ଟଙ୍କା ପଇସା ଆସେ ପରିବାର ଉପରେ ଖର୍ଚ୍ଚ ମଧ୍ୟ କରିଥାନ୍ତି, କିନ୍ତୁ ବେଳେବେଳେ କ'ଣ ହେଇଥାଏ ନା ଖର୍ଚ୍ଚ ତ କରିଥାନ୍ତି ଏବଂ ସବୁକିଛି ତ ଭଲ ଏମାନଙ୍କ ଲାଇଫରେ ଯାହା ଏମାନେ କରିଥାନ୍ତି ଭଲ କରିଥାନ୍ତି, ହଠାତ୍ କିଛି ଗୋଟେ ଛୋଟ କଥାରେ ବଡ଼ ନିନ୍ଦା ଏମାନେ ସହିଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ତେଣୁ ଯାହା ମୁଁ ଆପଣଙ୍କୁ ପ୍ରତିକାର ଅନୁସାରେ କହିଲି ସେଗୁଡ଼ାକ କରନ୍ତୁ। ଆଜି ଯଦି ଭିଡ଼ିଓ ଦେଖୁଛନ୍ତି ତ ଆଜିଠାରୁ ଆରମ୍ଭ କରିଦିଅନ୍ତୁ, ଦେଖିବେ କିଛି ମାସ, ଦେଖନ୍ତୁ ଦିନେ ଦୁଇ ଦିନ କରିଦେଲେ କିଛି ବି ହୁଏ ନାହିଁ। ଆପଣ ଯଦି ଗୋଟେ ଗଛଟେ ଚାହୁଁଛନ୍ତି, ତା'ର ମଞ୍ଜି ପୋତୁଛନ୍ତି, ତ ତାକୁ ନିଶ୍ଚିତ ଭାବରେ ଅପେକ୍ଷା ତ କରିବାକୁ ପଡ଼ିଥାଏ। ଏମିତି ନୁହେଁ କି ଆଜି ମଞ୍ଜି ପୋତିଦେଲେ ତ କାଲି ହିଁ ତା'ର ଫଳଟା ମିଳିବ, କିନ୍ତୁ ମନ୍ତ୍ରରେ ଥାଏ ଆଜି ପୂଜା କରିବେ ତ ସାଙ୍ଗେ ସାଙ୍ଗେ ତା'ର ଫଳଟା ସାଙ୍ଗେ ସାଙ୍ଗେ ମଧ୍ୟ ରେଜଲ୍ଟ ମିଳିଥାଏ, କିନ୍ତୁ ସେଇଟା ଆପଣଙ୍କର ଭକ୍ତି ଉପରେ ଡିପେଣ୍ଡ କରେ, ଆପଣ କେତେ ବିଶ୍ୱାସ ସହ ତାହା କରୁଛନ୍ତି। ସେଥିପାଇଁ କହୁଛି ଆପଣ କିଛି ଦିନ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ତା'ର ରେଜଲ୍ଟଟା ମିଳିବାକୁ ଲାଗିବ। ଧନ୍ୟବାଦ।